ଚିକନ ଶିବିର ଏ ମଞ୍ଚ ଉପରେ ଆମେ ବସିଛୁ ଆପଣ ମାନେ ଭାବୁଥିବେ ଯେ ଏଇମାନେ ସବୁ ପଣ୍ଡିତ ରାଜନୀତିରେ ଆପଣ ମାନେ ଯେଉଁମାନେ ତଳେ ଅଛନ୍ତି ଛାତ୍ର ହିସାବରେ ବା ଗୋଟେ ତୃତୀୟ ଦିନ ଆପଣ ବି କହି ଚାଲିବେ ସେତେବେଳେ ଆଉ ଏ ମଞ୍ଚରେ ଆପଣଙ୍କୁ ସବୁବେଳେ ଆଜି କେନ୍ଦୁଝର ଜିଲ୍ଲାର ଖାଡ଼ିଆ ମେଣ୍ଟା ମଣ୍ଡଳ ବା ଜୁନ୍ର ଭାରତୀୟ ଜନତା ପାର୍ଟିର ଏକ ପ୍ରଶିକ୍ଷଣ ଶିବିର ଏଠି ଆରମ୍ଭ ହୋଇଛି ଏବଂ ମୁଁ ଏଠି ଉଦ୍ଘାଟନ କରିବା ପାଇଁ ଆସିଥିଲି। କେନ୍ଦୁଝରର ବିଧାୟକ ହିସାବରେ ମୋତେ ଏଠି ନିମନ୍ତ୍ରଣ କରିଥିଲେ। ତ ମୁଖ୍ୟ କଥା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଭାରତୀୟ ଜନତା ପାର୍ଟିର ସଂଗଠନକୁ ଯଶସ୍ୱୀ କରାଇବା ପାଇଁ ବା ଶକ୍ତି ବୃଦ୍ଧି କରିବା ପାଇଁ ଇଏ ଭାରତୀୟ ଜନତା ପାର୍ଟିର ଗୋଟେ କ୍ୟାଡର ବେସ୍ ପାର୍ଟି ଥିବାରୁ ସବୁବେଳେ ଇଏ ଟ୍ରେନିଂ ଉପରେ ପ୍ରଶିକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଥାଏ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବିକାଶ କରିବା ସହିତ ସେବା କରିବାର ଯେଉଁ ପ୍ରୟାସ ରଖିଥାଏ ବିଚାରଧାରା ସ୍ୱତନ୍ତ୍ରତା ଥିବା କାରଣରୁ ଏବଂ ରାଷ୍ଟ୍ରବାଦୀ ଏକ ଦଳ ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ଭାବରେ ଏ ଜିଲ୍ଲାକୁ କେମିତି ଆମେ ଶକ୍ତିଶାଳୀ କରିବୁ ଆଗାମୀ ନିର୍ବାଚନରେ କେନ୍ଦୁଝର ଜିଲ୍ଲାରୁ 6କୁ 6 ବିଧାୟକ ଜିତେଇବା ସହିତ ସାଂସଦକୁ ଜିତେଇବା ଏବଂ କେନ୍ଦୁଝର ଜିଲ୍ଲାର ବିକାଶକୁ ଆଗକୁ ନେବା ପାଇଁ ଏବଂ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ନେତୃତ୍ୱ ନେବ। ଆଉ ସେଇଥିପାଇଁ ମଧ୍ୟ ମୁଁ ଆଜି ଜିଲ୍ଲା ସାରା ପ୍ରଶିକ୍ଷଣ ଶିବିରରେ ପହଞ୍ଚିବା ସହିତ ଲୋକଙ୍କର ସୁଖ ଦୁଃଖରେ ସାଥି ହେବା ସହିତ କେନ୍ଦୁଝର ବିକାଶ ପଥରେ ଆଉ କେମିତି ଆଗକୁ ଯିବ ଏ ପ୍ରକାର ବିଚାରଧାରାକୁ ନେଇକରି ଏ ପ୍ରଶିକ୍ଷଣ ଶିବିରରେ ଯୋଗଦାନ ବି କରୁଛି ଏବଂ ପ୍ରଶିକ୍ଷଣ ଶିବିରରେ ନିଶ୍ଚିତ ଭାବରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଜ୍ଞାନ ଏବଂ ଶିକ୍ଷା ପ୍ରାପ୍ତ ହୋଇଥାଏ ଏବଂ ସେମାନେ ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବା ପାଇଁ ଦେଶର ସେବା କରିବା ପାଇଁ ସେମାନେ ଅଧିକ ଉତ୍ସାହିତ ହୋଇଥାନ୍ତି। ଆଉ ସେଥିପାଇଁ ପ୍ରଶିକ୍ଷଣ ଶିବିରର ଆୟୋଜନ।